କଥାରେ ଅଛି, ଯାହା ଯାହା ଉପରେ ଦୁନିଆ ଆସିଛି, ସେ ଦିନେ ଇତିହାସ ରଚିଛି। ହାଏ, ହ୍ୟାଲୋ, ନମସ୍କାର। ମୁଁ ପ୍ରୀତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆମ କଥାକୁ। ଆଜି ଆମେ ଜାଣିବା ଗୋଟେ ଛୋଟ ଗପଟିଏ, ଯାହା ଗୋଟିଏ ଗରିବ ପିଲା ରାମର ଗପ। ରାମ, ତା ବାପା ଓ ତା ମା, ପରିବାର କହିତେ ଗଲେ ତିନି ଜଣ। ରାମର ବାପା ବହୁତ ଗରିବ ଥିଲେ। ହାଟରେ ଗୋଟିଏ ଛୋଟ ଚା ଦୋକାନ, ସେହି ପଇସାରେ ତାଙ୍କର ଘର ଚଳେ। ଏତିକିରେ ଦୁଃଖ ସରେ ନାହିଁ, କାରଣ କଥାରେ ଅଛି, ବୋଝ ଉପରେ ନଳିତା ବିଡ଼ା। ରାମର ମା ଥିଲେ ବ୍ଲଡ କ୍ୟାନ୍ସର ରୋଗୀ। ରାମ ବହୁତ ପରିଶ୍ରମିକ ପିଲା ଥିଲା। ସେ ସକାଳେ ତା ବାପାଙ୍କ ସାଙ୍ଗରେ ଚା ଦେବାରେ ସାହାଯ୍ୟ କରେ ଏବଂ ଚା ଦେଇସାରି ତାର ସ୍କୁଲକୁ ଯାଏ। ସେ ବହୁତ ଭଲ ପାଠ ପଢୁଥିଲା, ସେଥିପାଇଁ ତାଙ୍କ ଶିକ୍ଷକମାନେ ତାକୁ ବହୁତ ଭଲ ପାଉଥିଲେ। ବାପାଙ୍କର ପଇସା ଅଭାବରୁ ମାର ମେଡିସିନ ମଧ୍ୟ ଠିକ୍ ଠାକ୍ ଦିଆ ହେଇପାରିଲାନି। ସେଥିପାଇଁ ତା ମା ମୃତ୍ୟୁବରଣ କଲେ। ବହୁତ ଭାଙ୍ଗି ପଡ଼ିଲା ରାମ। ଦୋକାନର ମାଲିକଙ୍କୁ ମଧ୍ୟ ତା ଭଡ଼ା ଦିଆଯାଇ ପାରିଲା ନାହିଁ। ସେଥିପାଇଁ ତାଙ୍କ ଦୋକାନଟି ମଧ୍ୟ ବନ୍ଦ ହୋଇଗଲା, ଯାହାଫଳରେ ତାଙ୍କ ପିତାଙ୍କର ମଧ୍ୟ ମୃତ୍ୟୁବରଣ ଘଟିଲା। ସେ ଦୁଃଖ ସହିପାରିଲେନି, ଆଖି ବୁଜିଦେଲେ ତାଙ୍କର ବାପା। ରାମ ତଥାପି ହାର ମାନିନଥିଲା। ଭାଙ୍ଗି ପଡ଼ିଥିଲା ସତ, କିନ୍ତୁ ହାର ମାନିନଥିଲା। ତାର ଇଚ୍ଛା ଥିଲା କି ମୁଁ ପାଠ ପଢ଼ିବି, ଗୋଟେ ଡକ୍ଟର ହେବି ଆଉ ମୋର ଗାଁ ଲୋକଙ୍କୁ ମୁଁ ସେବା କରିବି, ପୁଣି ସେବା ମାଗଣାରେ ମୁଁ କରିବି। କିନ୍ତୁ ତା ମନ ଦୃଢ଼ ଥିଲା। ସେ ସକାଳେ ସ୍କୁଲ ଯାଏ, ରାତିରେ ଫେରିକି ସେ ପାଖ ହୋଟେଲରେ କାମ କରେ, ବାସନ ମାଜେ। ଯାହା ପଇସା ହୁଏ, ସେଥିରେ ପଢ଼େ ଏବଂ ଚଳିଯାଏ। ସେଇ ବର୍ଷ ତାର ମେଟ୍ରିକ ପରୀକ୍ଷା। ସେ ମେଟ୍ରିକ ପରୀକ୍ଷା ଦେଲା ଆଉ ବିଦ୍ୟାଳୟର ଗାଁର ନାଁ ରଖିଲା। ସେ ଟପ୍ପର ହୋଇଥିଲା। ବିଭିନ୍ନ ପ୍ରକାର କଲେଜ, ବିଭିନ୍ନ ପ୍ରକାର ୟୁନିଭର୍ସିଟିରୁ ତା ପାଇଁ ଅଫର ଆସିଲା। କିନ୍ତୁ ତାର ଇଚ୍ଛା ଥିଲା, ମୁଁ ସାଇନ୍ସ ପଢ଼ିବି, ଗୋଟେ ଡକ୍ଟର ହେବି ଆଉ ଆମର ଗାଁ ଲୋକଙ୍କୁ ମୁଁ ମାଗଣାରେ ସେବା କରିବି। ସେ ବାହାରେ ଯାଇ ଭୁବନେଶ୍ୱରରେ ପାଠ ପଢ଼ିଲା, କାହିଁକି ନା କଲେଜ ତାର ବୁଝୁଥିଲା ସବୁ ଖାଇବା ପିଇବା ଖର୍ଚ୍ଚ। ସେ ଦିନେ ବହୁତ ବଡ଼ ଡକ୍ଟର ହେଲା। ଡକ୍ଟର ହୋଇ ପୁଣି ସେ ତାର ଗାଁକୁ ଫେରି ଆସିଲା। ସେ ଭୁବନେଶ୍ୱର ଚାକିରି କଲା ନାହିଁ। ଗାଁରେ ଆସି ତାର ଗୋଟେ ଛୋଟ କ୍ଲିନିକ ଖୋଲିଲା। ଗାଁ ଲୋକମାନଙ୍କୁ ମାଗଣାରେ ସେବା କଲା। ଗାଁ ଲୋକମାନେ ଅନୁତାପ କଲେ, ଯେଉଁ ପିଲାଟିକୁ ଆମେ ଦିନେ ବାସନ ମାଜୁଥିଲା ବୋଲି ଅପରିଷ୍କାର କହି ଚିଡଉଥିଲେ, ଯେଉଁ ପିଲାଟାକୁ ଆମେ ଦିନେ ହସୁଥିଲେ, ମଜା କରୁଥିଲେ, ଆଜି ସିଏ ଆମକୁ ମାଗଣାରେ ଚିକିତ୍ସା କରୁଛନ୍ତି। ଆମେ ତା ଉପରେ ନିର୍ଭରଶୀଳ। ଦେଖନ୍ତୁ ମୋର ସାଙ୍ଗମାନେ, ଏଇ ଗପଟିରୁ ଆମେ ବହୁତ କିଛି ଶିକ୍ଷା ମିଳେ। ଏଇ ଗପଟି ଆମକୁ ଏହା ଶିକ୍ଷା ଦିଏ, ଗୋଟେ ଛୋଟ ହଉ ବା ଗୋଟେ ବଡ଼, ଗୋଟେ ଗରିବ ହଉ ବା ଧନୀ, ସମସ୍ତଙ୍କୁ ସମ୍ମାନ କରିବାର ଅଛି। କାହିଁକି ନା ସମସ୍ତଙ୍କ ମଧ୍ୟରେ ଟ୍ୟାଲେଣ୍ଟ ଅଛି। ଯିଏ ତାକୁ ୟୁଜ୍ କରିପାରେ, ସେ ନିଶ୍ଚୟ ବଡ଼ ହୁଏ। ଯଦି ଆପଣମାନଙ୍କୁ ଏଇ ଗପଟି ଭଲ ଲାଗିଥିବ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଫେସବୁକ୍ ପେଜ୍ରେ ମଧ୍ୟ ଲାଇକ୍ କରନ୍ତୁ, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ନମସ୍କାର।